ପଢ଼ୁଛି କଣ୍ଟିଲୋ କଂସା କାରିଗରଙ୍କ ଦୁର୍ଦ୍ଦଶା। କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି କାରିଗର। ପାରମ୍ପରିକ କଂସା ବାସନ କାର୍ଯ୍ୟରେ ଚଳୁନି ପରିବାର। ପୂର୍ବପରି ଶୁଭୁନି ଠୁକୁରୁ ଠୁକୁ ଶବ୍ଦ। ବନ୍ଦ ହେବାକୁ ବସିଲାଣି କଂସାଶାଳ। ବୃତ୍ତି ଛାଡ଼ୁଛନ୍ତି କଣ୍ଟିଲୋର କୁଶଳୀ କଂସା କାରିଗର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ ଲୋପ ପାଇବାକୁ ବସିଲାଣି ପାରମ୍ପରିକ କୁଟୀର ଶିଳ୍ପ। ଆର୍ଥିକ ଅନଟନ କାରଣରୁ ଗୋଟିଏ ପରେ ଗୋଟିଏ ବନ୍ଦ ହେଉଛି କଂସାଶାଳ। କଂସା କାମକୁ ନେଇ ବେଶ୍ ପ୍ରସିଦ୍ଧ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଦିପୀଠ ଶ୍ରୀ ନୀଳମାଧବଙ୍କ କ୍ଷେତ୍ର କଣ୍ଟିଲୋ ଗାଁ। ପୁରାତନ ସମୟରୁ କଣ୍ଟିଲୋ ଓ ପାଟଣା ଗାଁରେ କାରିଗରଙ୍କ କଠିନ ପରିଶ୍ରମର ଫଳ ସ୍ଥାନୀୟ ଅଞ୍ଚଳକୁ ଦେଇଥିଲା ନୂଆ ପରିଚୟ। ରାଜ୍ୟ ସହ ସାରା ଦେଶରେ କଂସା ନିର୍ମିତ ଆକର୍ଷଣୀୟ ଦେବାଦେବୀଙ୍କ ମୂର୍ତ୍ତି ସହିତ କଂସା ବାସନ ପ୍ରତି ଲୋକଙ୍କର ରହିଛି ପ୍ରବଳ ଆଗ୍ରହ। ସମୟ ଅନୁସାରେ ଦେଶ ବିଦେଶରେ ବଢ଼ିଛି କଂସା ପ୍ରସ୍ତୁତ ସାମଗ୍ରୀର ଚାହିଦା, କିନ୍ତୁ କଞ୍ଚାମାଲର ଅଭାବ ବଢ଼ାଉଛି କଂସା କାରିଗରଙ୍କ ସଙ୍କଟ। କାରିଗରଙ୍କୁ ମିଳୁନି ପରିଶ୍ରମର ଉଚିତ ବଜାର ମୂଲ୍ୟ। ଏ କାରିଗର ଆମର ବହୁତ ବର୍ଷ ହେଲା ଚଳି ଆସୁଥିଲା। ଲୋକ ଯାହା ଚାହୁଁଥିଲେ ସେଇ ଅନୁସାରେ ଆମ କଂସାରୀ କାରିଗର ମାନେ କୁଶଳ ହିସାବରେ ତାଙ୍କ ମନୋନୀତ ହିସାବରେ ବାସନ ତିଆରି କରୁଥିଲେ। ଆଜିକାଲି ବର୍ତ୍ତମାନ 20 ବର୍ଷ ତଳେ ଆମେ କାମ କରି ଆସିବା ପୂର୍ବରୁ ଏ 20 ବର୍ଷ ତଳେ ବହୁତ ବିଦେଶରୁ ଲୋକ ଆସିକି ଆମର ଏ କାମକୁ ଭିଡ଼ିଓ ଦ୍ୱାରା ନିଜ ନେଇକି ତାକୁ ମଡେଲିଂ କରିକି ମାନେ ମେସିନାରୀ ଜିନିଷରେ ତିଆରି କଲେ, ଯାହାଫଳରେ କି ଆମ କଂସାରୀ ସମାଜ ଆଜି ପଙ୍ଗୁ ଅବସ୍ଥାକୁ ଆସିଲାଣି। ତେଣୁକରି ଦୟା କରୁଛି ଯଦି ସରକାର ଆମ ଏଇ କଂସାରୀ କାରିଗର ଉପରେ କୌଣସି ନୂତନ ଜ୍ଞାନକୌଶଳ ପ୍ରଶିକ୍ଷଣ କରନ୍ତା, ଯୁବପିଢ଼ି ଆଗେଇ ଯାଆନ୍ତା, ପୁଣି ଏ କଣ୍ଟିଲ ପୁଣି ନୀଳ ଭାବରେ ହସିକି ହସି ଉଠନ୍ତା। ଖଣ୍ଡା ଆଟିକା ଗରା ଥାଳି ଚଟୁ ଡଙ୍କି ଗିନା ଚଟିକି ଏସବୁ ଯେତେ ବିଭିନ୍ନ ପ୍ରକାର ବାସନ ଅଛି ସବୁ ଯାକ ପ୍ରାୟ ଆମେ ବନାଉ। ସାରା ଓଡ଼ିଶା କାହିଁକି, ସାରା ଭାରତ କାହିଁକି, ସାରା ବିଶ୍ୱକୁ ମଧ୍ୟ ଯାଏ। ତେଣୁକରି ସେଇ ବାସନର ଆଜି ଯେଉଁ ଚାହିଦା କମିଯାଇଛି, ସେଇ ଚାହିଦା ଯୋଗୁଁ ଆଜି କଣ୍ଟିଲ କାରିଗର ମାନେ ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେମାନେ ପ୍ରାୟ ଏତେ ଗରିବ ଶ୍ରେଣୀର ଅଛନ୍ତି ଖାଇବାକୁ ବି ପାଉନାହାନ୍ତି। କିମ୍ବା ସେୟା କଞ୍ଚାମାଲର ଅଭାବ ରହୁଛି। ଆମେ ଯେଉଁ କୋଇଲାରେ କାମ କରୁ, ସରକାରଙ୍କର ଯେଉଁ ତାଗିଦ ଅଛି ଜଙ୍ଗଲ ଉପରେ, ସେ କୋଇଲାର ଅଭାବ ରହୁଛି। କାରିଗର ମାନେ ଠିକରେ କାମ ନ ପାଇବାରୁ ଗାଁ ଛାଡ଼ିକି ପଳାଉଛନ୍ତି, ଯେଉଁଥିପାଇଁ ଆଜି ସମସ୍ୟାଟା ତିଆରି ହେଇଛି। ଗାଁରେ କାଁ ଭା କେତୋଟି ଶାଳରେ ଚାଲିଛି କାମ। କିଛି ବର୍ଷ ମଧ୍ୟରେ ବନ୍ଦ ହୋଇଗଲାଣି 200ରୁ ଅଧିକ ଶାଳ। ବଜାରରେ ଅଳ୍ପ ମୂଲ୍ୟରେ ଷ୍ଟିଲ୍ ଆଲୁମିନିୟମରେ ନିର୍ମିତ ବାସନ ଉପଲବ୍ଧ ହେଉଥିବାରୁ ପ୍ରଭାବିତ ହେଉଛି କଂସା କୁଟୀର ଶିଳ୍ପ। କଂସାରେ ଦେବାଦେବୀଙ୍କ ମୂର୍ତ୍ତି, ସୌଖିନ ଓ ଘରକରଣା ସାମଗ୍ରୀ ପ୍ରସ୍ତୁତିକୁ ଜୀବିକା କରିଥିବା କଂସା କାରିଗରଙ୍କ ପରିବାରରେ କମିଛି ଆୟ। ଇଚ୍ଛା ଥିଲେ ବି ଅନ୍ୟ ପନ୍ଥା ନ ପାଇ ଜୀବିକା ଛାଡ଼ୁଛନ୍ତି କଂସା କାରିଗର। ପାରମ୍ପରିକ ଶିଳ୍ପ ପ୍ରତି ବଢ଼ୁନାହିଁ ନୂଆ ପିଢ଼ିର ଆଗ୍ରହ। ମେସିନ୍ ଜିନିଷ ବାହାରୁ ଆସିବା ଫଳରେ ଆମ ଜିନିଷର ଆଉ ଚାହିଦା ରହୁନି, ଆଉ ସରକାରଙ୍କୁ ବି କୌଣସି ପ୍ରୋତ୍ସାହନ ଦେଉନାହାନ୍ତି। କାରିଗର ମାନେ କୋଇଲା ଯୋଗୁଁ ବି ବହୁତ ହଇରାଣ ହେଉଛନ୍ତି। କଞ୍ଚାମାଲ ପାଇଁ ହେଲେ ବି ସହଜରେ ମିଳୁନି। ବାଟ ଆମର ସିଷ୍ଟମ ଯିବା ଆସିବା ବାଟ ସବୁରେ ଟାକ୍ସ ପଡ଼ିବା ଯୋଗୁଁ ଲୋକ ଅଧିକ ଦାମ୍ ପଡ଼ୁଛି, ଆମ ଜିନିଷଟା ନେବା ପାଇଁ ଲୋକମାନେ ଇଚ୍ଛା କରୁନାହାନ୍ତି। ବର୍ତ୍ତମାନ କ'ଣ ହେଉଛି ଯେ ଆମେ ହଜାର ହଜାର ଲୋକ ବେକାରୀ ସମସ୍ୟାକୁ ଆଉ ଦୂର କରନ୍ତି ଏଇ କଂସାଶାଳବାଲା କଂସା ବିତରଣ ଶାଳବାଳ, କିନ୍ତୁ ବର୍ତ୍ତମାନ ଗୋଟେ ଲୋକ ଦୂର କରିବାର ଅବସ୍ଥା ନାହିଁ ଏମାନଙ୍କ ପାଖରେ। କାହିଁକିନା ର ମେଟେରିଆଲ୍ସ ନାହିଁ, ପକ୍କା ମାଲ ନାହିଁ, ଆଉ ତାଙ୍କର ଚଳିବା ପାଇଁ କୋଇଲା ଏକ ଗଭର୍ଣ୍ଣମେଣ୍ଟ ବନ୍ଦ କଲାଣି। ଆମକୁ ଗୋଟେ କୋଟା ମିଳୁଥିଲା ତମ୍ବା ଖପର, ତାହା ବି ବନ୍ଦ ହୋଇଗଲାଣି 60 ମସିହାରୁ। ସେଭଳିଆ ସୁବିଧା ଯଦି ମିଳନ୍ତା ଏମାନେ ପୁଣି କଣ୍ଟିନ୍ୟୁ ବାସନ ସମୟରେ ବାସନ ଓଡ଼ିଶାରେ ନାହିଁ। ପୁରାତନ ଶିଳ୍ପକଳାକୁ ପ୍ରୋତ୍ସାହନ ସହିତ କାରିଗରଙ୍କୁ ବିଶ୍ୱକର୍ମା ଯୋଜନାରେ ସାମିଲ କରିଛନ୍ତି କେନ୍ଦ୍ର ସରକାର। ଆଧୁନିକ ଜ୍ଞାନକୌଶଳରେ କଂସା ଶିଳ୍ପକୁ ମଧ୍ୟ ଯୋଗାଇ ଦେଉଛନ୍ତି ପ୍ରୋତ୍ସାହନ, କିନ୍ତୁ କଞ୍ଚାମାଲର ଅଭାବ ଓ ବଜାରରେ ସହଜଲବ୍ଧ କଂସା ସାମଗ୍ରୀର ବିକଳ୍ପ କଂସା କାରିଗରଙ୍କୁ ଶିଳ୍ପ ପ୍ରତି କରିଛି ବିମୁଖ। କଞ୍ଚାମାଲ ସହ ଉଚିତ ବଜାର ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ଏପରି ଦୁଃସ୍ଥିତିରେ ପ୍ରୋତ୍ସାହନ ନ ମିଳିଲେ ଅଳ୍ପ କିଛି ବର୍ଷ ମଧ୍ୟରେ କଂସା ବାସନ ପାଇଁ ପ୍ରସିଦ୍ଧ କଣ୍ଟିଲୋ ଗାଁ ତାର ପରିଚୟ ହରାଇବ ବୋଲି ଆଶଙ୍କା କରିଛନ୍ତି କଂସା କାରିଗର। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।